ଘରେ ଦରିଦ୍ରତା ଆସିବାର 10ଟି କାରଣ ଯାହା ଆପଣମାନେ କରିଥାନ୍ତି। ଆଜିକାଲି ସମୟରେ ସମସ୍ତଙ୍କୁ ଧନର ଆବଶ୍ୟକତା ହୋଇଥାଏ। ଧନ ବିନା କୌଣସି କାର୍ଯ୍ୟ ପୂର୍ଣ୍ଣ ହୋଇନଥାଏ। ତେବେ ଆଜି ଆମେ ଆପଣଙ୍କୁ ଯେଉଁ କଥା କହିବାକୁ ଯାଉଛୁ, ତାହା ଧ୍ୟାନ ଦେଇ ଶୁଣିବେ। ବ୍ୟବସାୟରେ ବା ଘରେ ଏହିଭଳି କାମ ଭୁଲରେ ବି କରନ୍ତୁ ନାହିଁ, ନଚେତ ଧନ କେବେ ପ୍ରାପ୍ତ କରିପାରିବେ ନାହିଁ। 1, ପାଣିକୁ ରାତିରେ କେବେ ବି ଖୋଲା ଛାଡ଼ନ୍ତୁ ନାହିଁ। ରାତିରେ ଶୋଇଲା ବେଳେ ବହୁତ ଲୋକ ଗ୍ଲାସରେ ଅଧା ପାଣି ପିଇ ଅଧା ଛାଡ଼ି ଦିଅନ୍ତି। ଏମିତି କରିବା ଉଚିତ ନୁହେଁ। ଘରେ ନକାରାତ୍ମକ ଉର୍ଜା ପ୍ରବେଶ କରିଥାନ୍ତି। ଗଛ ମୂଳେ ପରିସ୍ରା। ବହୁତ ଲୋକ ବାହାରେ ପରିସ୍ରା କରନ୍ତି, କିନ୍ତୁ ମନେ ରଖନ୍ତୁ ଯେ କେବେ ବି କୌଣସି ଗଛ ମୂଳରେ ପରିସ୍ରା କରନ୍ତୁ ନାହିଁ। ଏହାଦ୍ୱାରା ପାପ ଲାଗିଥାଏ। 3, ଭଙ୍ଗା ପାନିଆ। କେବେ ବି ଭଙ୍ଗା ପାନିଆ ବ୍ୟବହାର କରନ୍ତୁ ନାହିଁ। ଭଙ୍ଗା ପାନିଆ ଆପଣଙ୍କ ଜୀବନରେ ଦରିଦ୍ରତା ଆଣିଦିଏ। ସେଥିପାଇଁ ପାନିଆ ଭାଙ୍ଗିଗଲେ ଫୋପାଡ଼ି ଦିଅନ୍ତୁ। 4, ଅସନା ଘର ବା ଦୋକାନ। କେବେ ବି ଅସନା କରି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ଘରୁ ସକାରାତ୍ମକ ଉର୍ଜା ବାହାରକୁ ଯାଇଥାଏ ଓ ନକାରାତ୍ମକ ଉର୍ଜା ବଢ଼ିବାକୁ ଲାଗିଥାଏ। ତେବେ ଅସନା ସକାଳେ ସନ୍ଧ୍ୟାରେ ଘରୁ ବାହାର କରନ୍ତୁ ଓ ଘର ଦୋକାନ ସଫା ରଖନ୍ତୁ। 5, କପଡ଼ା ଓଲଟା ଦ୍ୱାରା। କେବେ ବି କପଡ଼ା ପିନ୍ଧିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। 6, ରୁଟି। ରୁଟି ପାଟିରେ ଛିଣ୍ଡେଇ ଖାଇବା ରାକ୍ଷସର କାମ ହୋଇଥାଏ। ସେଥିପାଇଁ ମଣିଷ ଭଳି ଖାଆନ୍ତୁ, ରୁଟି ପାଟିରେ ଛିଣ୍ଡେଇ ଖାଆନ୍ତୁ ନାହିଁ। 7, ନଖ। ବହୁତ ଲୋକଙ୍କର ବହୁତ ଖରାପ ଅଭ୍ୟାସ ହୋଇଥାଏ ଦାନ୍ତରେ ନଖ ଖାଇବାର। ଏହା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଓ ଭାଗ୍ୟ ଦୁହେଁ ଖରାପ ହୋଇଥାନ୍ତି। 8, ସକାଳେ ଡେରି ପର୍ଯ୍ୟନ୍ତ ଶୋଇବା। ଆଜିକାଲିକା ସମୟରେ ଲୋକଙ୍କର ଏହା ଅଭ୍ୟାସ ହୋଇ ଗଲାଣି ଯେ ରାତିରେ ଡେରିରେ ଶୋଇବା ଓ ସକାଳେ ଲେଟ୍ରେ ଉଠିବା। ତେବେ ଶାସ୍ତ୍ର ଅନୁଯାୟୀ ସକାଳେ ଲେଟ୍ରେ ଉଠିବା ଉଚିତ ନୁହେଁ। 9, ଜୋତା ଚପଲ। ଆପଣମାନେ ଏହି କଥା ଜାଣିଛନ୍ତି ଯେ ଜୋତା ସଠିକ ଜାଗାରେ ନ ରଖିଲେ ଦରିଦ୍ରତା ଆସିଥାଏ। କିନ୍ତୁ ଜୋତା ବା ଚପଲ ଓଲଟା ଦେଖିଲେ ସିଧା କରନ୍ତୁ, କାହିଁକି ନା ଏହା ଦ୍ୱାରା ବି ଦରିଦ୍ରତା ଘରେ ଆସିଥାଏ। 10, ଅତିଥି। ଯେଉଁ ଲୋକ ଅତିଥିକୁ ଦେଖି ଖୁସି ହୋଇନଥାଏ, ସେହି ଘରେ ଭଗବାନ ବାସ କରନ୍ତି ନାହିଁ ଓ ସେହି ଘରେ ଖୁବ୍ ଶୀଘ୍ର ଦରିଦ୍ରତା ଆସିଥାଏ। ଘର ମୁହଁରୁ ଭିକାରୀ ଖାଲି ହାତରେ ଯିବା, ପାନିଆରେ ଚୁଟି ଲାଗି ରଖିଦେବା, ଆଲମାରିରେ ଚାବିକାଠି ଲଗାଇ ଛାଡ଼ିଦେବା, ବ୍ରାହ୍ମଣକୁ ବିନା ଦକ୍ଷିଣାରେ କିଛି ପଚାରିବା, ଦ୍ୱାରବନ୍ଧ ଉପରେ ବସି ଗପିବା, ଆଙ୍କୁଟି ଫୁଟାଇ ଶବ୍ଦ କରିବା, ଗାଧୁଆ ଘରେ ଖାଲି ବାଲ୍ଟି ରଖିବା, ଗୋଇଠା ମାରି କବାଟ ଖୋଲିବା, କବାଟରେ ତାଲା ଝୁଲାଇ ରଖିବା, ଜୋତା ଚପଲ ଏଠି ସେଠି ପକାଇ ରଖିବା, ସେଇ ଘରେ ଖୁବ୍ ଶୀଘ୍ର ଦରିଦ୍ରତା ଆସିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ।